ସବୁ ଲୋକମାନଙ୍କୁ ସଚେତନ କରିଦିଆଯାଇଛି ସୁଭଦ୍ରା ଯୋଜନା ବିଷୟରେ ଏବଂ ସେଥିରେ କିଛି ଦିନ ହେଲା ସବୁ ବିଭିନ୍ନ କମନ୍ ସର୍ଭିସ୍ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ଫର୍ମ ସବୁ ଦାଖଲ କରାହେଉଛି। ଏ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ KYC ଯେଉଁ ଥିଲା ସେଇଟାକୁ ଉଠେଇ ଦିଆହେଇଛି। ତେଣୁ ବର୍ତ୍ତମାନ କେବଳ ଯେଉଁ ଫର୍ମ ଯାହା ସେମାନେ ନେଇକି ଯାଉଛନ୍ତି ସେ ଫର୍ମଟା ଫିଲ୍ଅପ୍ କରିକିରି ସାଙ୍ଗେ ସାଙ୍ଗେ ସେଠି ଏଣ୍ଟ୍ରି ହେଇଯିବ, ଡାଟା ଏଣ୍ଟ୍ରି ହେଇଯିବ CSC ଏବଂ MSKରେ ଏବଂ ତାପରେ ସରିଲା ଏବଂ ସେଥିରେ ତାର ସ୍କାନ୍ ହେଇକି ରହିଯିବ ଡକ୍ୟୁମେଣ୍ଟଟା ଏବଂ ତାପରେ ସେ ତାକୁ ଅପଲୋଡ଼ କରିବେ। ଆଉ ସେ OTP କି ନହେଲେ ସେ ଯେଉଁ ବାୟୋମେଟ୍ରିକ୍ସ କି ନହେଲେ ଆଇରିସ୍ ସ୍କାନ୍ ଏସବୁ ଜିନିଷର କିଛି ଆବଶ୍ୟକତା ନାହିଁ, ଯେଉଁଟାକୁ KYC ବୋଲି କୁହାହେଉଥିଲା। ତେଣୁ ସେଥିପାଇଁ ଯେଉଁ ସମୟ ଲାଗୁଥିଲା ସେ ସମୟର ବର୍ତ୍ତମାନ ଆଉ କିଛି ପାବନ୍ଦି ନାହିଁ ଏବଂ ଏଇଟା ସାଙ୍ଗେ ସାଙ୍ଗେ କରିଦେଇ ହେବ। ଏବଂ ଆଉ ଥରେ ମୁଁ କହିଦେବାକୁ ଚାହେଁ, ସୁଭଦ୍ରା ଯୋଜନାରେ କିଛି ଡେଡଲାଇନ୍ ନାହିଁ। ତେଣୁ ଅଯଥାରେ କୌଣସି ଜାଗାରେ ଯଦି ଭିଡ଼ କରୁଥିବେ କି ଭାବୁଥିବେ କିଛି ଆବଶ୍ୟକତା ଅଛି ସାଙ୍ଗେ ସାଙ୍ଗେ ହେଇଯିବା ଦରକାର, ଏମିତି କିଛି ନାହିଁ। ଦ୍ୱିତୀୟ କଥା, ଯେହେତୁ KYCର କୌଣସି ଆବଶ୍ୟକତା ନାହିଁ, ତେଣୁ ସେଥିପାଇଁ ମୋବାଇଲର OTP କି ନହେଲେ ମୋବାଇଲ ଇଣ୍ଟିଗ୍ରେସନ୍ ଏଇସବୁ ଜିନିଷର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ତେଣୁ ଏବେ ମଝିରେ ମଝିରେ କେଉଁ ଜାଗାରେ ମେସେଜ ଆସୁଛି ଯେ କାହାକୁ କିଏ ମୋବାଇଲ କିଣୁଛି, କିଏ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, ସେଥିରେ ମୋବାଇଲ ସହିତ ମୋବାଇଲ ଆପଣ କିଣିପାରନ୍ତି, ମୋବାଇଲ ସେଥିରେ ଆମର କାହାର ଆପତ୍ତି ନାହିଁ, ଆପଣ ଘର ନିଜର ମୋବାଇଲ କିଣିବେ, କିନ୍ତୁ ମୋବାଇଲ ସହିତ ସୁଭଦ୍ରା ଯୋଜନାର କୌଣସି ସମ୍ପର୍କ ନାହିଁ। ମୋବାଇଲ OTPର ତ ଆବଶ୍ୟକତା ନାହିଁ, ତେଣୁ ମୋବାଇଲର କ'ଣ ଆବଶ୍ୟକତା ଅଛି? ତେଣୁ ତା ସହିତ ନିଜର ଗୋଟେ ମୋବାଇଲ ସେଥିପାଇଁ କିଣିବେ ଏମିତି କିଛି ସୃଷ୍ଟି ହେବା ଆବଶ୍ୟକତା ନାହିଁ ଏବଂ ସେଟା ଆଦୌ ଦରକାର ନାହିଁ। ଦ୍ୱିତୀୟ କଥା ହେଲା, କୌଣସି ଏଥିପାଇଁ ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ କରିବା ପାଇଁ କିମ୍ବା ଫର୍ମ କମନ୍ ସର୍ଭିସ୍ ସେଣ୍ଟରରେ ଡାଟା ଏଣ୍ଟ୍ରି ଏବଂ ଅପଲୋଡ଼ କରିବା ପାଇଁ କୌଣସି ପଇସା ଆବଶ୍ୟକ ହେଉନାହିଁ। କିନ୍ତୁ ଗୋଟେ ଜାଗାରେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରୁ 9ଟି କମ୍ପ୍ଲେନ୍ ଆମ ପାଖରେ ଆସିଥିଲା। ସେ 9ଟି କମ୍ପ୍ଲେନ୍ ଭିତରୁ 8ଟି କମ୍ପ୍ଲେନ୍ର ସେମିତି କିଛି ବେସ୍ ନଥିଲା। ଗୋଟିଏ କମ୍ପ୍ଲେନ୍ ଗତକାଲି ଯେଉଁଟାକି ଆମର ହସ୍ତଗତ ହେଇଛି, ସେଇ ଜାଗାରେ ଗୁମା ବ୍ଲକର କମନ୍ ସର୍ଭିସ୍ ସେଣ୍ଟର ଯେଉଁଟା ଅଣ୍ଡାର ସିଂ ଅଛି, ସେ ଜାଗାରେ ଜଣେ କମନ୍ ସର୍ଭିସ୍ ସେଣ୍ଟରରେ ସେ ସୁଭଦ୍ରା ଫର୍ମ ଏଣ୍ଟ୍ରି ବେଳେ ତାଙ୍କୁ କିଛି ପଇସା ଦେଇଛନ୍ତି ଏବଂ ସେ ପଇସା ନେଇଛନ୍ତି 100 ଟଙ୍କାର କଥା। କିନ୍ତୁ 100 ଟଙ୍କା ହେଉ କି 5 ଟଙ୍କା ହେଉ, ଏଥିରେ ଆଦୌ ଏଠି କମ୍ପ୍ଲିଟଲି ଫ୍ରି ଅଛି। ତେଣୁ ତା ଭିତରେ ସେ ନେବାର ଆବଶ୍ୟକତା ନାହିଁ। ତେଣୁ ସେଥିପାଇଁ ସେ କମନ୍ ସର୍ଭିସ୍ ସେଣ୍ଟରର ବ୍ୟକ୍ତିଙ୍କୁ ତାଙ୍କ ବିରୁଦ୍ଧରେ FIR ଦିଆଯାଇଛି। ତେଣୁ ସେ ଅନୁସାରେ ପୋଲିସ ଆକ୍ସନ୍ ହେବ ଏବଂ ବର୍ତ୍ତମାନ ସେ ସେଣ୍ଟରଟାକୁ ମଧ୍ୟ ଏହି କାରଣ ସବୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କେତେ ପଞ୍ଜୀକୃତ ହେଲେଣି? ठोस एविडेंस कौन पाइछन्ती आपण से रिएक्शन नंबर पे कौन एविडेंस पाइतले किन तदंत এই যে অভিযোগটা আসছে স্যার, ସେ ଅଭିଯୋଗ ଆସିଲା ପରେ ସେଟାକୁ ଆମର CDPOଙ୍କୁ ଦିଆଯାଇଥିଲା ତାକୁ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି ଯାଇକରି କଲେ ଏବଂ ସେଥିରେ ଲେଖିଲେ ଯେ ଦବା ଲୋକ ଏବଂ ଯିଏ ନବା ଲୋକ ଉଭୟ କହିଲେ ହଁ ଏଇଟା ଦିଆହେଇଛି ଏବଂ ସେ କହିଲେ ହଁ ମୁଁ ଏଇଟା ନେଇଛି। ସାର୍ ଏ ବାବଦରେ ଯେତେବେଳେ ଆମେ ପଚାରିଥିଲୁ, କାରଣ ଯୋଉ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ହେଇଛି, ଯୋଉ ବ୍ୟକ୍ତି ଅଭିଯୋଗ କରିଛି, ଅଭିଯୋଗ କରିଥିବା ବ୍ୟକ୍ତି କହୁଛନ୍ତି କୌଣସି ପ୍ରକାର ପଇସା ମୁଁ ଦେଇନି। ଦ୍ୱିତୀୟ କଥା, ଅଭିଯୁକ୍ତ ମଧ୍ୟ ପ୍ରକାଶ କରୁଛି ମୋ ପାଖରକୁ କୌଣସି ଫିଜିକାଲି ଭେରିଫିକେସନ ହେଇନି। ତଥାପି ବିନା ଫିଜିକାଲି ଭେରିଫିକେସନରେ ଜଣେ CSC ସେଣ୍ଟର ବା ମୋ ସେବା କେନ୍ଦ୍ର ବ୍ୟକ୍ତି ଯେଉଁମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାର ମୁଖ୍ୟ ଭୂମିକା ନେଉଛନ୍ତି, ଜଷ୍ଟ ଓରାଲ ମାଧ୍ୟମରେ କିଭଳି ଭାବରେ ଆକ୍ସନ ନିଆଯାଉଛି? सर आमे सीडीपी सहित कथा हेतिले सर सीडीपी फिजिकली सेठी जाई नांती कि वेरीफाई करनांती ଆମ ପ୍ରେସର ପଡିଛି ଷ୍ଟେଟ ରୁ ଯେ ଏଥିରେ